ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଭଟଲିଠାରେ ଆଜି ଗୁରୁବାର ଦିନ ସକାଳ 10ଟାରେ ଭଟଲି ବ୍ଲକସ୍ତରୀୟ ଶିକ୍ଷା ସମ୍ବନ୍ଧୀୟ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୋଏ ଯୋଗଦାନ କରିଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟାଳୟର ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସମେତ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ସୁଜିତ ନନ୍ଦ, ବୀରେନ୍ଦ୍ର ପାଣ୍ଡେଙ୍କ ସହ ସମସ୍ତ ସିଆର୍ସିସି ଯୋଗଦାନ କରିଥିଲେ। ବୈଠକରେ ମୁଖ୍ୟତଃ ବିଦ୍ୟାଳୟ ଖୋଲିବା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା, ନିରାପଦ ସୁରକ୍ଷା ଓ ଯୋଜନା ପ୍ରସ୍ତୁତି, ବିଦ୍ୟାଳୟ ନିରାପଦ ସୁରକ୍ଷା ସପ୍ତାହ ପାଳନ, ସାକ୍ଷରତା ଓ ସଂଖ୍ୟାଜ୍ଞାନ, ନୂତନ ନାମଲେଖା ଓ ଛାତ୍ରଛାତ୍ରୀଙ୍କ ତଥ୍ୟ, ମଧ୍ୟାହ୍ନ ଭୋଜନ ଯୋଜନା, ମୋ ସ୍କୁଲ ଅଭିଯାନ, ବାର୍ଷିକ ଅନୁଦାନ ଖର୍ଚ୍ଚ ଓ ବାର୍ଷିକ ଶିକ୍ଷା ଯୋଜନା, ୟୁଡାଇନ୍ସ ପ୍ଲସ୍, ପୋଷାକ ପରିଧାନ ଯୋଜନା, ଗୃହ କାର୍ଯ୍ୟ ସଂଶୋଧନ ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ଶେଷରେ ବିଆର୍ଟି ହରିବନ୍ଧୁ ଭୋଇ ଧନ୍ୟବାଦ ଦେଇଥିଲେ।